स्वच्छ भारत है अपना सपना, स्वच्छता की ओर कदम बढ़ाना, कूड़ा कचरा घर का अपना, पीला सूखा चाट के रखना, गली मोहल्ला साफ रखना, शर्म न करिए काम है अपना, अगर किसी ने कचरा फेंका रोक उसे न कर अनदेखा, स्वच्छ भारत स्वच्छता की ओर कदम बढ़ाना। शिक्षा संयोग कार्यक्रम किशोर नगर ब्लॉक को तुमको स्वागत करुछि। आमे एबे आलोचना करुछंती संक्रामक रोगरु रक्षा पाइबार उपाय गुडी को आलोचना करुछंती। एबे गतकाली आमे जनक ठारु अन्य जनकु संक्रमण रु नियंत्रण करिवार उपाय आमे पढ़ी सारिछंती। गतकाली जनक ठारु अन्य जनकु संक्रमण रु नियंत्रण करिवार उपाय विषय आम आलोचना करथिले, जेपरिक रोगी को अलग रखा, घर अन्य सदस्य माने रोगी सहित मिलामिशा न करिबा, रोगी लुगापटा बासन साबुन इत्यादि को व्यवहार न करिबा, एवं सही लुगापटा एवं बासन को विशोधित करिबा, एवं स्वास्थ्यकर्मी को से रोग विषय जनइबा, एवं ताकु रोगी को विभिन्न परामर्श देवा इत्यादि विषय आम आलोचना करिथिले। तेबे जनक ठारु अन्य जनकु संक्रमण रु नियंत्रण करिवार उपाय आमे गतकाली आलोचना करिथिले। आज जीवाणु रो वंशवृद्धि को नियंत्रण करिवार उपाय जानिबा, संक्रमण रु रक्षा पाइबार एई मुख्य चारोटी उपाय आमे आलोचना करथिले। सेथिरु गतकाली प्रथम उपायटी आलोचना करिसारिछंती, आज द्वितीय उपायटी आलोचना करिबा, जेपरी कि जीवाणु रो वंशवृद्धि को नियंत्रण किपरि करिबा। तबे आम चतुर्पाश्वरे जेते सबु आवर्जना सृष्टि हेउछि सेगुडी को एक स्वतंत्र डबारे संग्रह करि घोडाई रखिबा उचित। आम चारिपाखरे विभिन्न प्रकार तळिया आवर्जना गदा होची, ताकु जदि आमे एणे तेणे पकाई रखिबा सेथिरे जीवाणु प्रबल मात्रा रे वंशवृद्धि करिवे, एवं सही जीवाणु वंशवृद्धि करि हमकु रोगग्रस्त कराइबे। तेणु करि आम चारिपाखरे थिबा जेते अळिया आवर्जना कु एक स्वतंत्र डबारे संग्रह करिबा, एवं सही डबा कु घोडाई रखिबा। घोडाई रखिले ताहा बाहर को संक्रमण हबार आशंका न थाए। तेबे सर्वप्रथमे आमे जानिले आम चतुर्पार्श्वरे जेते सबु आवर्जना सृष्टि होउछि सेगुडी को एक स्वतंत्र डबारे संग्रह करी घोडाई रखिबा उचित। तेबे गाधुआ घर ओ परिसरागार सबुबेले सफा सुतरा रखिबा, एवं फिनाइल पकाई संक्रमण मुक्त कराजिबा उचित। आमे जेउठारे गाधोउछंती आम गाधुआ घर संक्रमण एक कंता घर आमे पूर्वरु आलोचना करिसारिछंती, परिष्कार शौचालय विषय आलोचना करिसारिछंती। तेबे गाधुआ घर एवं परिसरागार को सबुबेले सफा सुतरा रखिबा, फिनाइल पकाइबा, फिनाइल पकाइले ताहा जीवाणु मुक्त रहिबो। तेणु जीवाणु वंशवृद्धि को रोकिबा पई हेले आमको गाधुआ घर और परिसरागार सबुबेले सफा सुतरा रखिबा उचित, फिनाइल पकाई जीवाणु मुक्त करी रखिबा उचित। तापरे पानीय जल को फुटाई जत्न सहित
ଘଡ଼ଣି ଦେଇ ରଖିବା ଆବଶ୍ୟକ। ଆମେ ଜାଣିଛନ୍ତି ଜଳ ହିଁ ଜୀବନ। ଆମ ଶରୀରରେ ସବୁଠୁ ଅଧିକ ମାତ୍ରାରେ ଜଳର ପରିମାଣ ରହିଛି। ଯଦି ଜଳ ଏକ ଅପରିହାର୍ଯ୍ୟ ଆମ ଶରୀର ପାଇଁ ଅପରିହାର୍ଯ୍ୟ ଜିନିଷ, ତେବେ ଜଳ ଯଦି ଦୂଷିତ ହୁଏ ତାହେଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇଯିବ। ତେଣୁ ଜଳକୁ ଭଲ ଭାବରେ ଫୁଟାଇ ଯତ୍ନର ସହିତ ତାକୁ ଘୋଡ଼ଣି ଦେଇ ସାଇତି ରଖିବା ଉଚିତ, ଯାହାଫଳରେ କି ତାହା ଜୀବାଣୁ ମୁକ୍ତ ରହିବ। ତେଣୁ ପାନୀୟ ଜଳକୁ ଫୁଟାଇ ଯତ୍ନ ସହିତ ଘୋଡ଼ଣି ଦେଇ ରଖିବା ଆବଶ୍ୟକ। ସମସ୍ତ ଖାଦ୍ୟ ଉପଯୁକ୍ତ ଭାବରେ ଘୋଡ଼ାଇ ରଖିବା ଉଚିତ, ଯେପରି ଧୂଳି ମାଛି ଖାଦ୍ୟ ଉପରେ ବସିପାରିବେ ନାହିଁ। ଆମ ଖାଦ୍ୟକୁ ସବୁବେଳେ ସଫା ସୁତୁରା ରଖିବା ଉଚିତ ଏବଂ ଉପଯୁକ୍ତ ଭାବରେ ତାକୁ ଘୋଡ଼ାଇ ରଖିବା ଉଚିତ, ଯେପରି ସେଥିରେ ଧୂଳି ମାଛି ପଡ଼ିବେ ନାହିଁ। କାରଣ ଧୂଳି ପଡ଼ିଲେ ତାହା ଦୂଷିତ ହେବ, ମାଛି ବସିଲେ ରୋଗୀର ମଳମୂତ୍ରରେ ଝାଡ଼ା ବାନ୍ତିରେ ଇତ୍ୟାଦିରେ ସେ ବସି ଆସିଥାଏ ଏବଂ ତା ଗୋଡ଼ରେ ସେହି ଜୀବାଣୁ ସବୁ ଲାଗିଥାଏ ଏବଂ ସେହି ଯଦି ଖାଦ୍ୟରେ ଆମର ବସିଲା ତାହା ରୋଗ ସଂକ୍ରମିତ ହୋଇପାରେ। ତେଣୁକରି ମାଛି ଏବଂ ଧୂଳି ଦାଉରୁ ରକ୍ଷା କରିବା ପାଇଁ ଆମେ ଖାଦ୍ୟକୁ ସବୁବେଳେ ଘୋଡ଼ାଇ ରଖିବା ଉଚିତ। ସମସ୍ତ ଖାଦ୍ୟ ଉପଯୁକ୍ତ ଭାବରେ ଘୋଡ଼ାଇ ରଖିବା ଉଚିତ, ଯେପରି ଧୂଳି ଓ ମାଛି ଖାଦ୍ୟ ଉପରେ ବସିପାରିବେ ନାହିଁ। ଗରମ କରି ଖାଦ୍ୟକୁ ଖାଇବା, ସବୁବେଳେ ଆମେ ଗରମ ଗରମ ଖାଦ୍ୟ ଖାଇବା, କାରଣ ଗରମ ଖାଦ୍ୟରେ ମାଛି ବସିବେ ନାହିଁ। ତେଣୁକରି ଖାଦ୍ୟକୁ ଆମେ ଗରମ କରି ଖାଇବା ଉଚିତ ବା ଗରମ ଗରମ ଖାଦ୍ୟକୁ ଆମେ ଖାଇବା ଉଚିତ। ଘରର ଚାରିପାଖ ସଫା ସୁତୁରା ହେବା ଉଚିତ ଏବଂ ନାଳ ଗୁଡ଼ିକ ଘୋଡ଼ା ଯିବା ଆବଶ୍ୟକ। ଆମ ଘର ଚାରିପାଖ ସବୁବେଳେ ସଫା ସୁତୁରା ରଖିବା ଦରକାର, କାରଣ ଅଳିଆ ଆବର୍ଜନା ରହିଲେ ସେଥିରେ ମଶା ଜନ୍ମ ହେବେ, ବିଭିନ୍ନ ଜୀବାଣୁ ସେଥିରେ ଜନ୍ମ ହେବେ ଏବଂ ସେହି ଜୀବାଣୁ ବଂଶବୃଦ୍ଧି କରିବା ପାଇଁ ସ୍ଥାନ ମିଳିଯିବ ସେମାନଙ୍କୁ। ଜୀବାଣୁର ବଂଶବୃଦ୍ଧି ପାଇଁ ଏଇ ଆମ ଘର ଚାରିପାଖ ଯଦି ସଫା ନ ରଖିବା, ଅଳିଆ ଆବର୍ଜନା ଗଦା କରିକି ରଖିବା, ସେଥିରେ ଜୀବାଣୁର ବଂଶବୃଦ୍ଧି ଅଧିକ ପରିମାଣରେ ହେବ। ତେଣୁ ଘର ଚାରିପାଖକୁ ସଫା ସୁତୁରା ରଖିବା ଏବଂ ନାଳ ଗୁଡ଼ିକ ଘୋଡ଼ା ଯିବା ଆବଶ୍ୟକ। ନାଳ ଗୁଡ଼ିକ ଘୋଡ଼ାଇ ରଖିଲେ ମଧ୍ୟ ସେଥିରେ ଜୀବାଣୁ ବଂଶବୃଦ୍ଧି କରିପାରିବେ ନାହିଁ ଏବଂ ସେଥିରୁ ଦୁର୍ଗନ୍ଧ ବାହାରକୁ ବାହାରିବ ନାହିଁ। ସୁସ୍ଥ ପରିବେଶ ପାଇଁ ଆମ ଘର ଚାରିପାଖ ସଫା ସୁତୁରା ରଖିବା ଏବଂ ସେ ନାଳ ଗୁଡ଼ିକୁ ଆମେ ଘୋଡ଼ାଇ ରଖିବା ଏକାନ୍ତ ଆବଶ୍ୟକ। ତାହେଲେ ଇଏ ଥିଲା ଜୀବାଣୁର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବାର ଉପାୟ। ତେବେ ଆଉ ଥରେ ଆଲୋଚନା କରିବା ଜୀବାଣୁର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା କିପରି। ଆମ ଚତୁଃପାର୍ଶ୍ୱରେ ଯେତେ ସବୁ ଆବର୍ଜନା ସୃଷ୍ଟି ହେଉଛି ସେଗୁଡ଼ିକୁ ଏକ ସ୍ୱତନ୍ତ୍ର ଡବାରେ ସଂଗ୍ରହ କରି ଘୋଡ଼ାଇ ରଖିବା ଉଚିତ। ଗାଧୁଆ ଘର ଓ ପରିସ୍ରାଗାର ସବୁବେଳେ ସଫା ସୁତୁରା ରଖିବା ଓ ଫିନାଇଲ ପକାଇ ସଂକ୍ରମଣ ମୁକ୍ତ କରାଯିବା ଉଚିତ। ପାନୀୟ ଜଳକୁ ଫୁଟାଇ ଯତ୍ନ ସହିତ ଘୋଡ଼ଣି ଦେଇ ରଖିବା ଆବଶ୍ୟକ। ସମସ୍ତ ଖାଦ୍ୟ ଉପଯୁକ୍ତ ଭାବରେ ଘୋଡ଼ାଇ ରଖିବା ଉଚିତ, ଯେପରି ଧୂଳି ଓ ମାଛି ଖାଦ୍ୟ ଉପରେ ବସିପାରିବେ ନାହିଁ। ଗରମ କରି ଖାଦ୍ୟକୁ ଖାଇବା, ଘରର ଚାରିପାଖ ସଫା ସୁତୁରା ହେବା ଉଚିତ ଏବଂ ନାଳ ଗୁଡ଼ିକ ଘୋଡ଼ା ଯିବା ଆବଶ୍ୟକ। ଏଗୁଡ଼ିକ ଥିଲା ଜୀବାଣୁର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଉପାୟ। ତେବେ ଆମେ ମୂଳ ବିଷୟ ପଢୁଛନ୍ତି ସଂକ୍ରମଣରୁ ରକ୍ଷା ପାଇବା କିପରି। ତାହେଲେ ପ୍ରଥମ ଉପାୟ ଥିଲା ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମଣରୁ ନିୟନ୍ତ୍ରଣ କରିବା। ଆଜି ଆମେ ଆଲୋଚନା କଲେ ଜୀବାଣୁର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା କିପରି ଏବଂ ଆସନ୍ତାକାଲି ପ୍ରତିଷେଧକ ଟିକା ନେବାର ବ୍ୟବସ୍ଥା କିପରି କରିବା ସେ ବିଷୟରେ ଆଲୋଚନା କରିବା ଏବଂ ସର୍ବଶେଷରେ ଗୋଷ୍ଠୀ ସଫେଇ କରିବା କିପରି ସେ ବିଷୟରେ ଆଲୋଚନା କରିବା। ଏହି ଚାରୋଟି ମୁଖ୍ୟ ଉପାୟ ଆମେ ଆଲୋଚନା କରିବା, ଆଉ ବାକି ପ୍ରତିଷେଧକ ଟିକା ନେବାର ବ୍ୟବସ୍ଥା କିପରି କରିବା ଏବଂ ଗୋଷ୍ଠୀ ସଫେଇ କରିବା ଆଲୋଚନା କରିବା ଆମର ବାକି ରହିଲା ଏବଂ ଆସନ୍ତାକାଲି ଆମେ ପ୍ରତିଷେଧକ ଟିକା ନେବାର ବ୍ୟବସ୍ଥା କିପରି କରିବା, କାରଣ ପ୍ରତିଷେଧକ ଟିକା ନେବା ଦ୍ୱାରା ଆମର ରୋଗ ପୂର୍ବରୁ ନିଜକୁ ଆମେ
सजाग रखि परिवा रोग न हेबा पई प्रतिषेधक टीका कि परि नबार व्यवस्था अछि से विषय रे आसंता काली आमे आलोचना करबा आजि पई एतिकी रहिली बाय।